ଓମ୍ ହରି ଓମ୍। ଭୁଜେ ସବେ ବେଣୁ ଶିରସି ଶିଖି ପୁଚ୍ଛಂ କଟି ତଟେ ଦୁକୂଳಂ ନେତ୍ରାନ୍ତେ ସହଚର କଟାକ୍ଷଂ ବିଦଧତେ ସଦା ଶ୍ରୀମଦ୍ ବୃନ୍ଦା ବନବସତି ଲୀଳା ପରିଚୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଏଡ଼େ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ଥାଉ ନିରନ୍ତରେ, ମନ ନିରନ୍ତରେ ଥାଉ। ହରେ କୃଷ୍ଣ ବୋଲି ଜୀବ ଯାଉ, ହରେ କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ପଦ୍ମନାଭ, ମୋତେ ଉଦ୍ଧାର ପଦ୍ମନାଭ, ମୋତେ ଉଦ୍ଧାର ପଦ୍ମନାଭ। ଜୟ ଜଗନ୍ନାଥ। ସମସ୍ତଙ୍କୁ କୃପା କରନ୍ତୁ, ମଙ୍ଗଳରେ ରଖନ୍ତୁ, ସମସ୍ତଙ୍କ ପାଇଁ ଘଣ୍ଟ ଘୋଡେଇ ରଖନ୍ତୁ, ସର୍ବ ଜୀବଙ୍କର ଶାନ୍ତି କାମନା କରନ୍ତୁ, ଏ କରୋନା ମହାମାରୀକୁ ଯଥାଶୀଘ୍ର ଦୂରୀଭୂତ କରନ୍ତୁ। ସୁଧୀମଣ୍ଡଳୀ, ପୂର୍ବ ଅଧ୍ୟାୟରେ ଆମେ ମଧ୍ୟ କିଛି ରହସ୍ୟ ଶୁଣିଥିଲେ। ଆଜି ସେଇ ହରିଙ୍କର ରହସ୍ୟ ବିଷୟରେ ଆମେ ମଧ୍ୟ ଜାଣିବା ଯେ କଳିର ତ୍ରାଣ କିପରି ହୋଇପାରେ, କିପରି ଯେ ଭକ୍ତ ଭଗବାନର ନିବିଡ଼ ସମ୍ପର୍କ ହେଇପାରେ, ସେଇ ବିଷୟରେ ଆଜି ଆସିବା। ସକଳ ପ୍ରାଣୀଙ୍କ ହିତ କାମନା କରଇ, ଚିରତେ ଦୟା ଯାହାର ହୃଦେ ପଶିଥାଇ, ମନେ ଗର୍ବ ନ କରଇ କହୁଥାଏ ସତ, ବିପ୍ରଙ୍କ ଠାରେ ଭକତି ଥାଇ ଅବିରତ, ଯେ ଜନ ହରିର ନାମ ଗାଉଥାଇ ବସି, ହରିର ଗୁଣ କୀର୍ତ୍ତନ କରେ ଦିବାନିଶି। ସୁନ୍ଦର କଥାଟି ଆସିଲା ଆଜ୍ଞା। ସୁଧୀ ମଣ୍ଡଳୀ ଧ୍ୟାନ ଦେବେ। ସକଳ ପ୍ରାଣୀଙ୍କ ହିତ କାମନା କରୁଥିବ ଜୀବେ ଦୟା, ସମସ୍ତ ପ୍ରାଣୀମାନଙ୍କର ସର୍ବ କାମନା କରୁଥିବ, କଲ୍ୟାଣ କାମନା କରୁଥିବ ଯେଉଁ ବ୍ୟକ୍ତି, ସେ ହେଉଛି ଭଗବାନଙ୍କର ଅତି ନିଜର, ଅତି ପ୍ରିୟ। ତେଣୁ ଆଉ କଣ ନା ମନ ମଧ୍ୟରେ ଗର୍ବ କରିବା ନାହିଁ, ଗର୍ବ ବହିବା ନାହିଁ, ଆଉ ବିପ୍ରଙ୍କୁ ସମ୍ମାନ ଦେବା। ବିପ୍ର ଅର୍ଥ ଆଜ୍ଞା ବ୍ରାହ୍ମଣ, ଦ୍ୱିଜ। ତେଣୁ ତାଙ୍କୁ ଭକ୍ତି କରୁଥିବା ଆମର ଜଗନ୍ନାଥ ଦାସ ଅତିବଡି ଜଗନ୍ନାଥ ମାସ ଭାଗବତରେ ସୁନ୍ଦର ଭାବରେ ପ୍ରକାଶିତ କରିଛନ୍ତି, ସୁନ୍ଦର ଭାବରେ ଲେଖିଛନ୍ତି। ଗୁରୁ ବ୍ରାହ୍ମଣ ପିତା ମାତା ସବିଏ ଆମର ଦେବତା। ଆଜ୍ଞା, ଗୁରୁ ବ୍ରାହ୍ମଣ ପିତା ଆଉ ମାତା ଏ ସମସ୍ତେ ହେଉଛନ୍ତି ଆମର ଦେବତୁଲ୍ୟ। ସମସ୍ତଙ୍କୁ ଆମେ ସମ୍ମାନ ଦେବା, ସମସ୍ତଙ୍କୁ ଆମେ ଭକ୍ତି କରିବା। ସେ କଥାଟି ବିପ୍ର ବ୍ରାହ୍ମଣ, ବ୍ରାହ୍ମଣ ହେଉଛି ଆଜ୍ଞା ଭଗବାନଙ୍କର ସ୍ୱରୂପ। ତେଣୁ ଭଗବାନଙ୍କର ଅଂଶ। ଯଦି ବ୍ରାହ୍ମଣକୁ ଆମେ ଗାଳି ଦେଲେ, ବ୍ରାହ୍ମଣକୁ କଟୁବଚନ କହିଲେ, ତେବେ ନିଶ୍ଚିତ ଭଗବାନଙ୍କୁ ନିନ୍ଦା କଲେ, ଏହା ହିଁ ଆମେ ସମସ୍ତେ ଜାଣିବା। ତେଣୁ ବିପ୍ରଙ୍କୁ କଣ କରୁଥିବା ନା ବିପ୍ରଙ୍କୁ ସବୁବେଳେ ତାଙ୍କୁ ଭକ୍ତି କରୁଥିବା। ଘରକୁ କେହି ବ୍ରାହ୍ମଣ ଆସିଲେ ତାଙ୍କର ପାଦ ଟିକେ ଧୋଇଦେବା। ଆଉ ତାଙ୍କୁ ଘରକୁ ଡାକି ଦଶନ ଅତିଥି ସ୍ୱୀକାର ସତ୍କାର କରି ତାଙ୍କୁ ଯଥାବିଧି ଦାନ ସ୍ୱରୂପ କିଛି ଦେବା। ଏଇ କଥା ହେଲା ଯେ କଣ ନା ବିଷ୍ଣୁଙ୍କୁ ଆମେ କଳିରେ ତ୍ରାଣ, କଳିରେ ରକ୍ଷା ପାଇବା କେମିତି? କଳିରେ ପ୍ରଭୁଙ୍କର ଗୁଣ କୀର୍ତ୍ତନ କରି ଆମେ କଣ କରିବା? ଏଇ କଳିରୁ ଉଦ୍ଧାର ପାଇବା। ତେଣୁ ହରିର ଗୁଣ କୀର୍ତ୍ତନ ଯିଏ କରୁଛି ଦିବା ନିଶି, ଦିନ ରାତି ଯିଏ କରୁଥାଏ, ସେ ହିଁ ହରିଙ୍କର ପାଖ ଲୋକ ହେଇଥାଏ। ତେଣୁ ହରି ତାଙ୍କର ସବୁ କିଛି ହରେଇ ନିଅନ୍ତି। କଣ ହରେଇ ନିଅନ୍ତି ନା ସବୁ କିଛି ମାନେ ଖରାପ ବସ୍ତୁ, ଯୋଉଟାକି ଅହଙ୍କାର, ମାୟା, ମୋହ, ଲୋଭ ଇତ୍ୟାଦି ଇତ୍ୟାଦି, ସେ କଣ କରନ୍ତି ନା ଭଗବାନ ହରଣ କରି ନିଅନ୍ତି। ସେହିପରି ଭକ୍ତର ଭକ୍ତ ହେଇଯାଏ, ସେ ପରମ ଭକ୍ତ ହେଇଯାଏ, ଭଗବାନଙ୍କର ଅତି ନିବିଡ଼ତା ହେଇଯାଏ। ତେଣୁ ଯେମିତି ଆମେ ଜାଣିବା ଯେ ହନୁମାନ ମଧ୍ୟ ଥିଲେ ଶ୍ରୀରାମଙ୍କର ପରମ ଭକ୍ତ, ସେହିପରି ଅନେକ ଅନେକ ଭକ୍ତଙ୍କର କଥା ଅଛି। ଆଉ ଗୋଟିଏ ପଦକୁ ଆସିବା। ଜାଣି ବୈଷ୍ଣବ ସେହି ଅଟେ ଏ ସଂସାରେ, କିବା ଘେନିଥିବ ତାହା ଆପଣାର ଶିରେ, ପାଷାଣ୍ଡ ଜନ ସଙ୍ଗରେ ଏ ସଙ୍ଗୀ ନୁହଇ, ବିପ୍ରଙ୍କ ଠାରେ ଯେ ଦେଶ ହିଂସା ନ କରଇ, ହିଂସା ନ କରଇ, ପାଷାଣ୍ଡ ଜନଙ୍କ ସଙ୍ଗେ ନ କରଇ ସଙ୍ଗ, ତୁଳସୀ ବୃକ୍ଷକୁ କରେ ଜଳେ ଅଭିଷେକ, ଜଳେ ଅଭିଷେକ। ଏଠି ସୁନ୍ଦର କଥା ଆସିଲା ନା ଯେବେ ବୈଷ୍ଣବ ଆମେ କାହାକୁ ଜାଣିବା, ବିଷ୍ଣୁ ଭକ୍ତ ବୋଲି କାହାକୁ ଜାଣିବା ନା ସେ କିଏ ନା ତୁଳସୀ ପତ୍ର, ତୁଳସୀ ଗ୍ରହଣ କରୁଥିବ ସବୁବେଳେ। ଆଉ ପାଷାଣ୍ଡ, ପାଷାଣ୍ଡ ଅର୍ଥ ଯୋଉମାନେ ଦୁର୍ଜନ ସଙ୍ଗ, ଯୋଉମାନେ ହିଂସା, କ୍ରୋଧ, ମୋହ, ମାୟା, ଲୋଭ, ମଦ୍ୟ, ଆଶ୍ଚର୍ଯ୍ୟ ଭିତରେ ପୁରା ଜୁଡୁବୁଡୁ ହେଉଛନ୍ତି, ତ ତାଙ୍କ ସହିତ ସଙ୍ଗ କରୁନଥିବ ସେ ବ୍ୟକ୍ତି। ଆଉ ବିପ୍ରଙ୍କ ଠାରେ ଯେ ହିଂସା ଦ୍ୱେଷ ଭାବ କରୁନଥିବ, ସେଇ ହେଉଛି ବୈଷ୍ଣବ। ଏଇ ହେଉଛି ତେଣୁ ବୈଷ୍ଣବ ବୋଲି ଆମେ ଜାଣିବା। ତୁଳସୀ ପତ୍ରେ ଯେ ପୂଜେ ଦେବରାଜ, ଦେବ ଦେବ ମହାଦେବ ସର୍ବଶକ୍ତିମାନ ଯେ ଭଗବାନ, ତେଣୁ ତୁଳସୀରେ ସବୁ ସନ୍ତୁଷ୍ଟ ହୁଅନ୍ତି। ତୁଳସୀ ମହାତ୍ମ୍ୟରେ ଆମେ ଜାଣିବା ତୁଳସୀର କଣ ଅଛି। ତୁଳସୀ ପୁରା ସର୍ବ କୌଣସି ଖାଦ୍ୟରେ ଆମେ ଯଦି ତୁଳସୀ ପକେଇଲେ ତାହା ଜହର ବିଷର କଣ କରେ ନା ଗୁଣକୁ ହରେଇ ଦିଏ, ଅମୃତ ହେଇଯାଏ ତୁଳସୀ। ତେଣୁ ସେହିପରି ତୁଳସୀ ପତ୍ର ଯେ ପୂଜେ ଦେବ ଦେବରାଜ, ସେ ହେଉଛି ଦେବତା ତୁଲ୍ୟ ହୋଇଯାଏ, ଭଗବାନଙ୍କର ଅନ୍ତର ରଙ୍ଗ ହେଇଯାଏ, ଭଗବାନଙ୍କର ପ୍ରିୟ ଭକ୍ତ ହେଇଯାଏ। ତେଣୁ ଭକ୍ତ, ତେଣୁ ସର୍ବଦା ଆମେ ଜାଣିବା ଅନେକ ଭକ୍ତି ଭକ୍ତଙ୍କର କଥା, ବିଭିନ୍ନ କଥା ଅଛି। ଆଉ ଗୋଟିଏ ପଦରେ ଶାଳ ଗ୍ରାମ ଶିଳା ଥାନ୍ତି ଜାଗୃହରେ ପୂଣ, ହରିଙ୍କୁ ସ୍ନାନ ମାର୍ଜନା କରୁଥାଏ ଜାଣ, ଏହାକୁ ଯେ ବୈଷ୍ଣବ କହି ଦ୍ୱିଜବର, ଦୀନ ଜନ ଠାରେ ଦୟା ଥାଇଟି ଯାହାର। ଏଠି ସୁନ୍ଦର କଥା ଆସିଲା, ଦୀନ ଜନ ଅର୍ଥ ଗରିବ ଦରିଦ୍ର ଲୋକମାନଙ୍କ ପ୍ରତି ଯାହାର ସଦୟ ଭାବ ହେଉଥିବ, ଜୀବେ ଦୟା, ପରମ ଦୟା ଯେ କରୁଥିବ, ସେ ନିଶ୍ଚିତ ଭାବରେ ଯେ ବିଷ୍ଣୁଙ୍କର ନିଜ ଲୋକ, ବିଷ୍ଣୁଙ୍କର ପାଖ ଲୋକ, ବିଷ୍ଣୁଙ୍କର ପରମ ଭକ୍ତ ହୋଇପାରିଥାଏ। ତେଣୁ ଅନେକ ଅନେକ କିମ୍ବଦନ୍ତୀ ନୁହେଁ ତ ଅନେକ ସତ୍ୟ କାହାଣୀ, ଯେମିତି ବନ୍ଧୁ ମହାନ୍ତି, ଏମିତି ସାଲବେଗ, ଏମିତି ଅନେକ ଅନେକ ଭକ୍ତଙ୍କର ବିଭିନ୍ନ ତାଙ୍କର କାହାଣୀ ଅଛି। ବିଭିନ୍ନ ଭକ୍ତ ଆଉ ନିବିଡ଼ ସମ୍ପର୍କ ହେଇଯାନ୍ତି କେମିତି ନା ଭକ୍ତକୁ ଭଗବାନ ଚିହ୍ନି ପାରନ୍ତି କେମିତି ଭାବେ ନା ଏହିପରି ଭାବେ ସେ ବ୍ରାହ୍ମଣକୁ ସମ୍ମାନ ଦେଉଥିବ, ଅହଙ୍କାରରୁ ଦୂରରେ ରହୁଥିବ ଏବଂ ସେ ସକଳ ପ୍ରାଣୀଙ୍କୁ ସମସ୍ତଙ୍କୁ ସମ୍ମାନ ଦେଉଥିବ। ସକଳ ଘଟେ ନାରାୟଣ ଦେଖି ସନ୍ତୁଷ୍ଟ ଭଗବାନ। ଆଜ୍ଞା ସବୁ ଜାଗାରେ ଗୋଟେ କୀଟ ପତଙ୍ଗ ଠାରୁ ମଧ୍ୟ ସମସ୍ତଙ୍କ ଠାରେ ଭଗବାନ ବିରାଜମାନ। ତେଣୁ ସେ କଥା ଅଛି ଯେ ଆମେ ଏଇ ଭାବରେ ନେଇକରି କଣ କରିବା ନା ବିଷ୍ଣୁ ଭକ୍ତଙ୍କୁ ଚିହ୍ନିବା। ତେଣୁ ଘର ପରମ ଭକ୍ତ ହେଉଛନ୍ତି କିଏ ନା ପରମ ଭକ୍ତ ଯିଏ ଶିଳା ଶାଳଗ୍ରାମ ଶିଳା ଆଜ୍ଞା, ସେ ହଉଛି ନା ବିଷ୍ଣୁଙ୍କର ମୁଖ୍ୟ ସ୍ୱରୂପ। ହରିଙ୍କୁ ଯେ ମାର୍ଜନା କରୁଥାଏ, ପିତୃଯଜ୍ଞ କରୁଥାଏ ଏବଂ ନା ସର୍ବକ୍ଷେତ୍ରରେ ସେ କଣ କରୁଥାଏ ନା ବିପ୍ରମାନଙ୍କୁ, ଦୀନ ଜନଙ୍କୁ ମଧ୍ୟ ବିପ୍ରମାନଙ୍କୁ ସନ୍ତୁଷ୍ଟ କରୁଥାଏ, ବିପ୍ରମାନଙ୍କୁ ସମ୍ମାନ ଦେଉଥାଏ, ଦୀନ ଜନ ଗରିବ ଲୋକମାନଙ୍କୁ ମଧ୍ୟ କଣ କରୁଥାଏ ନା ତାଙ୍କ ପ୍ରତି ମଧ୍ୟ ଦୟା ରଖିଥାଏ। ତେଣୁ ସେଇ କଥା ଅଛି ଯେ ନର ସେବା ନାରାୟଣ ସେବା ପର୍ବରେ କୁହାଯାଉଥିଲା। ଏ କଥା ବିବେକାନନ୍ଦ କହିଥିଲେ, ଏ କଥା ଯେ ବୁଦ୍ଧଦେବ ମଧ୍ୟ କହିଥିଲେ, ଜୀବେ ଦୟା। ତେଣୁ ଆମର ମହାତ୍ମା ଗାନ୍ଧୀ ମଧ୍ୟ ସେଇ କଥା କହୁଥିଲେ, କଣ ନା ଅହିଂସା ପରମ ଧର୍ମ, ହିଂସା ଭାବ ରଖିବା ନାହିଁ। ତେଣୁ ଇଏ ଭାରତବର୍ଷ ଏତେ ମହାନ ଦେଶ, ଏହାର ଗୁଣକାରିମା ବଖାଣିଲେ କେବେ ସରିବ ନାହିଁ ଆଜ୍ଞା। ସାରା ପ୍ରତି ଦେଶରେ ଯାହା ନାହିଁ ଭାରତେ ତାହା ନାହିଁ ଜଗତେ। ପ୍ରତି ଦେଶରେ ଆମେ ଯଦି ବୁଲି ଆସିବା, ତେଣୁ ଭାରତ ବର୍ଷର ଯାହା ପାଇବା ନାହିଁ ତାହା ପୃଥିବୀରେ ମଧ୍ୟ ଆମେ କେବେ ପାଇବା ନାହିଁ। ଏ ଭାରତ ବର୍ଷ ହେଉଛି ସୁନାମ ଧନ୍ୟ, ଏ ଭାରତ ବର୍ଷ ହେଉଛି ମହାନ, ଏ ଭାରତ ବର୍ଷ ହେଉଛି ରାମ ରାଜ୍ୟ। ଆଜି ଆମେ ସୁନ୍ଦର କଥା ସୁନ୍ଦର ଭାବରେ ଜାଣିବା ଯେ ଯୋଉ କଥା କି କେବେ କେବେ ଇତିହାସ ପୃଷ୍ଠାରେ କେବେ ବି ବର୍ଣ୍ଣିତ ହୋଇନଥିଲା, କେବେ କେଉଁ କାଳରୁ ରାମ ଜନ୍ମ ହେଇଥିଲେ ସେ ଜାଗାରେ ଆମେ ଜାଣିଥିଲେ କି ଜାଣି ଅଜଣା ଥିଲେ, ଅଜ୍ଞାତ ଥିଲେ କି ଅଜ୍ଞାତ ଥିଲେ, ସେ ବିଷୟରେ ଆମେ ଇତିହାସ ପୃଷ୍ଠାରେ ବିଭିନ୍ନ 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 କିଛି ବୃତ୍ତାନ୍ତ ପାଉଥିଲେ। କିନ୍ତୁ ଆଜି ସତ୍ୟାସତ୍ୟ ପାଇଗଲେ, ଯାହାକି ବହୁତ କଥା ଯେ ଭଗବାନଙ୍କର କୃପା ନିଶ୍ଚିତ ଭାବରେ ସେହି ଭାରତବର୍ଷ ଆଜି ପୁଣ୍ୟ ଭୂମି ହେବାକୁ ଯାଉଛି, ସେ ଆର୍ଯ୍ୟ ଭୂମି ହେବାକୁ ଯାଉଛି। ନିଶ୍ଚିତ ଭାବରେ ଆଜି ଆମେ ସମସ୍ତେ ଜାଣିଛନ୍ତି, ଏ ଭାରତବର୍ଷରେ ସମସ୍ତେ କୋଣେ ଅନୁକୋଣେ ସମସ୍ତେ ଜାଣି ସାରିଲେଣି ଯେ କଣ ନା ରାମ ରାଜ୍ୟ ହେବାକୁ ଯାଉଛି। ଅର୍ଥ ଯେ ଅଯୋଧ୍ୟାରେ ଆଜି କଣ ହେଉଛି ନା ଶ୍ରୀରାମ ମନ୍ଦିର, ଶ୍ରୀରାମଚନ୍ଦ୍ରଙ୍କର ମନ୍ଦିର ଆଜି ଆରମ୍ଭ ହେବାକୁ ଯାଉଛି। ଆଉ ମନ୍ଦିର ନିଶ୍ଚିତ ଭାବରେ ଯେ ହେବାର ଯୋଜନା ହେଇସାରିଲାଣି, ଆଉ ମନ୍ଦିର ମଧ୍ୟ ହେବ। ରାମ ଆସିଲେ, ରାମ ଥିଲେ, ଆଉ ରାମ ଅଛନ୍ତି, ରାମ ମଧ୍ୟ ରହିବେ। ଇଏ ଭାରତ ବର୍ଷରୁ କେହି ରାମଙ୍କୁ ବିତାଡ଼ିତ କରିପାରିବ ନାହିଁ। ଯେ ଯେମିତି ବିଭିନ୍ନ ପ୍ରକାର, ଆଉ ସେ ବିଷୟକୁ ଯାଉନି, ବିଭିନ୍ନ ପ୍ରକାର ଯୋଉ ବିଭ୍ରାଟ ମଧ୍ୟରେ ଆଜି ଆମେ ସ୍ୱପ୍ନ ଦେଖିଛନ୍ତି ରାମ ଆସିଛନ୍ତି ରାମ। ତେଣୁ ଏହି ରାମଙ୍କ ପାଇଁ ଗୋଟିଏ ଅନୁରୋଧ, ଏ ରାମଚନ୍ଦ୍ରଙ୍କର ଯୋଉ ମନ୍ଦିର, ଯୋଉ ରାମଚନ୍ଦ୍ରଙ୍କର ଯୋଉ ଅଯୋଧ୍ୟାର ଯୋଉ ସରଜୁ ନଦୀ କୂଳରେ ବର୍ତ୍ତମାନ ମନ୍ଦିରଟି ନିର୍ମାଣ ହେଉଛି, ଆମେ ସମସ୍ତେ ମଧ୍ୟ ଆଜ୍ଞା ରାମାୟଣ ଯୁଗକୁ ଦେଖୁଥିବା, ରାମାୟଣ ଦେଖିଥିବା, ରାମାୟଣରେ ସମସ୍ତଙ୍କର ଭୂମିକା ଅଛି। ତେଣୁ ଗୋଟେ ସାଧାରଣ ଗୁଣ୍ଡିଚି ମୂଷାର ବି ଭୂମିକା ଥିଲା ସେତୁବନ୍ଧ ପ୍ରତିଷ୍ଠାରେ। କାହିଁକି ନା ପ୍ରଭୁଙ୍କର ସେବା, ଯୋଉ ଭକ୍ତ ପ୍ରଭୁଙ୍କର ସେବା କରୁଥିଲା ସେ। ତେଣୁ ସେଇ କଥା ଆମେ ମଧ୍ୟ ସେହିପରି ଭାବରେ ଆଜି ଗୋଟେ ସୁଦିନ ଆସିଛି, ନୂତନ ସୂର୍ଯ୍ୟ ଉଦୟ ହୋଇଛି। ତେଣୁ ଆମେ ମଧ୍ୟ କଣ କରିବା, ଶୁଦ୍ଧ ମଣ୍ଡଳୀ, ସଜ୍ଜନ ମଣ୍ଡଳୀ, ଆମେ ମଧ୍ୟ ଯଥାଶକ୍ତି 10 ଟଙ୍କା ଠାରୁ ମାନେ 10 ଲକ୍ଷ 10 କରୋଡ଼ ପର୍ଯ୍ୟନ୍ତ ଆମେ କଣ କରିବା ନା ଆମର ମଧ୍ୟ ଗୋଟେ ଗୁଣ୍ଡିଚି ମୂଷା ହେଇପାରିବା। ଗୁଣ୍ଡିଚି ମୂଷା ହେଇ ଏ ସାରା ଭାରତ ବର୍ଷରେ ଯୋଉ କଥା ଅଛି ଯେ ପୁଣ୍ୟମୟ ଭାରତ, ଆର୍ଯ୍ୟ ଭୂମି ଭାରତ, ଆଉ ଧର୍ମ ଭୂମି ଭାରତ, ଏହି ରାମରାଜ୍ୟକୁ ଆମେ କଣ କରିବା ନା ଆଗକୁ ବଢାଇବା। ସେଇ କଥାଟି ଆମେ ଅଧ୍ୟାୟରେ ଜାଣିଲେ ଯେ ସମସ୍ତଙ୍କ ଦୟା, ବିପ୍ରଙ୍କ ଦୟା, ଭଗବାନଙ୍କର ନିଜ ଲୋକ ହେବା କେମିତି ନା ଗୁଣ୍ଡିଚି ମୂଷା ପରି ମଧ୍ୟ ଭକ୍ତ ହେବାକୁ ପଡିବ, ଗୁଣ୍ଡୁଚି ମୂଷା ପରି ଅଭିନୟ କରିବାକୁ ପଡିବ, ଗୁଣ୍ଡୁଚି ମୂଷା ପରି ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କ ପାଖରେ ତ୍ୟାଗୀ ଭାବନା, ତ୍ୟାଗ ଭାବନା ରଖିଦେବାକୁ ପଡିବ। ତେଣୁ ଆଜି ଏଇ କଥା ଶୁଣିଲେ ସୁନ୍ଦର ଲାଗିଥିବ ସମସ୍ତ ସୁଧୀ ମଣ୍ଡଳୀ ମାନଙ୍କୁ, ସଜ୍ଜନ ମଣ୍ଡଳୀ ମାନଙ୍କୁ। ତ ସମସ୍ତେ ନିଶ୍ଚିତ ଭାବେ ଏଇ ଯୋଉ କଥାବସ୍ତୁକୁ ଶୁଣୁଥିବେ ଆଜ୍ଞା, ବହୁତ ଗୋହନୀୟ କଥା, ରହସ୍ୟ କଥା, ଏ ହଉଛି ସୁନ୍ଦର ଭାବପ୍ରବଣତା କଥା। ନିଶ୍ଚିତ ଶୁଣୁ ଶୁଣୁ ନିଶ୍ଚିତ ଆମର କିଛି ଜ୍ଞାନ ଅର୍ଜନ ହୁଏ, ଆମେ କୁପଥରୁ ନିଶ୍ଚିତ ଆମେ ଟିକେ ସୁମାର୍ଗକୁ ଚାଲି ଆସିବା। ତେଣୁ ଆଜି ଅଧ୍ୟାୟକୁ ଏଇଠି ରଖିଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।